जम जंत्रणारे गोमाता। जंत्रणारे छटपट गोमाता। अति दयनीय विचलित कला भली दृश्य। ସମସ୍ତଙ୍କ ପାଖରେ ହୃଦୟ ରହିଛି, କିନ୍ତୁ ଏ ଯେଉଁମାନେ ଗୋ ଚାଲାଣକାରୀ ରହିଛନ୍ତି ସେମାନେ ଦେଖନ୍ତୁ ନିର୍ଦ୍ଦୟ ଭାବରେ କେମିତି ଗୋରୁଗୁଡ଼ିକୁ ବାନ୍ଧିକି ନେଉଛନ୍ତି ଏବଂ କେଉଁ ପ୍ରକାର ଭାବରେ ଟାଙ୍ଗିଛନ୍ତି। ଛୋଟ ଗାଡ଼ି କଣ୍ଟେନର ଭିତରେ 50ରୁ ଅଧିକ ଗାଈ। ବ୍ୟାଙ୍କ ଗୋ ଚାଲାଣରେ ସରକାର ଚୁପ୍। ପୋଲିସର ଭୂମିକା ବି ସନ୍ଦେହ ଘେରରେ। ଜିଲ୍ଲାକୁ ଜିଲ୍ଲା ଯେଉଁ ଲାଗୁଛି ସଂଯୋଗ କରୁଛି ସେସବୁ ସ୍ଥାନରେ ଯଦି ପ୍ରତ୍ୟେକ ଦିନ ପ୍ରପର ଚେକିଂ କରନ୍ତା ନିଶ୍ଚିତ ଭାବରେ ଏହିପରି ଅନେକ ଗୋରୁ ଗାଡ଼ି ଧରା ପଡ଼ନ୍ତା ଏବଂ କେଉଁଠି ନା କେଉଁଠି ଯେଉଁ ଗୋ ମାଫିଆମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଧୀରେ ଧୀରେ ତାଙ୍କର ପ୍ରାଦୁର୍ଭାବ କମନ୍ତା ଏବଂ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସର ହାଜତ ଭିତରେ ରହନ୍ତେ। ଯାଜପୁର, କେନ୍ଦ୍ରାପଡ଼ା, ସମ୍ବଲପୁର ସାରା ରାଜ୍ୟରେ ବେଆଇନ ଗୋ ଚାଲାଣର ଦୃଶ୍ୟ ଇଏ। ଗତକାଲି ରାତିରେ ଯାଜପୁର ସଦର ଥାନା ଅନ୍ତର୍ଗତ ହୋଇପୁର ଅଞ୍ଚଳରୁ ଏକ ଗୋରୁ ବୋଝେଇ 12-ଚକିଆ ଟ୍ରକ୍କୁ ଜବତ କରିଥିଲା ପୋଲିସ। ଏହି କଣ୍ଟେନର ମଧ୍ୟରେ 54ଟି ଗୋରୁଙ୍କୁ ଦୟନୀୟ ଭାବେ ବନ୍ଧାଯାଇ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା। ଘଟଣାସ୍ଥଳରେ ଡ୍ରାଇଭର ଫେରାର ଥିବା ବେଳେ କେବଳ ହେଲ୍ପରକୁ ଅଟକ ରଖି ପଚରାଉଚରା କରିଛି ସଦର ପୋଲିସ। ପ୍ରତିଦିନ 16 ନମ୍ବର ଜାତୀୟ ରାଜପଥ ଦେଇ ରାଜ୍ୟ ବାହାରକୁ ଗୋ ଚାଲାଣ ହେଉଛି, ହେଲେ ଚୁପ୍ ପୋଲିସ, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପୋଲିସ ଜଗିକି ରହୁଛି, ଚାପିକି ରହୁଛି, ଆଗରୁ ଫୋନ୍ ପାଇକିରି ଗୋରକ୍ଷା ଯେଉଁମାନେ ସଂଗଠନ କରୁଛନ୍ତି ସେମାନେ କେଉଁଠି ଜଗିକି ରହୁଛନ୍ତି, ସେଇଟାକୁ ପାର କରାଇଦେଲେ ସେ 50,000 ଲକ୍ଷେ ଟଙ୍କା ପାଇଯାଉଛନ୍ତି। ଏଇଭଳି ଭାବରେ ଗୋଚାଲାଣ ହେଉଛି। ଆଗାମୀ ଦିନରେ ଯାଜପୁର ଜିଲ୍ଲା ପୋଲିସ ଏଥିପ୍ରତି ଯଦି ସଜାଗ ନ ହୁଏ ତାହେଲେ ବଜରଙ୍ଗ ଦଳ ବିଶ୍ୱହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇବ। ବିଭିନ୍ନ ସମୟରେ ଚେତାବନୀ ଦେଇ ଆସିଛି, ପାଣିକୋଇଲି ଟୋଲ୍ ପ୍ଲାଜା ଦେଇ ପ୍ରଚୁର ପରିମାଣରେ ପ୍ରଚୁର ମାତ୍ରାରେ ବେଆଇନ ଗୋ ସମ୍ପଦମାନ ଚାଲାଣ କରାଯାଉଛି ଆପଣଙ୍କର କଲିକତା ଅଭିମୁଖେ। କେନ୍ଦ୍ରାପଡ଼ା ଆଳିର ଏ ଦୃଶ୍ୟ। ଗୋ ଚାଲାଣ ଗାଡ଼ିକୁ ଅଟକାଇ ଆଳି ପୋଲିସ ଜିମା ଦେଲେ ସମାଜସେବୀ ସୁଭାଷିଷ ଷଡ଼ଙ୍ଗୀ। ଗୋ ଚାଲାଣକାରୀଙ୍କୁ ପୋଲିସ ଛାଡ଼ିଦେଲା, ମିଛ କେସ୍ରେ ଗିରଫ କଲା ସୁଭାଷିଷ ଓ ତାଙ୍କ ସାଥୀଙ୍କୁ, ଥାନାରେ ନିର୍ଯାତନା ବି ଦେଲା। ପୁରୁଣା ରାଗରେ ଗୋ ସୁରକ୍ଷା କର୍ମୀଙ୍କୁ ବି ଗିରଫ କରିଛି ଆଳି ପୋଲିସ। ସମ୍ବଲପୁରରୁ ବି ସମାନ ଚିତ୍ର। ଗୋ ଚାଲାଣକାରୀଙ୍କୁ ଧରିଲେ ତପନ ସାଥୀ, ସେମାନଙ୍କୁ ବି ମିଛ କେସ୍ରେ ଫସାଇ ବାନ୍ଧିଲା ପୋଲିସ। 3 ମାସ ପରେ ତପନ ଜେଲରୁ ବାହାରିଲେ। ଗୋବିନ୍ଦ ସାହୁ ଭଳିଆ ଯେ ମମିତା ମେହର ମର୍ଡର କରିଛି ତାକୁ ଆଜ୍ଞା ଆପଣଙ୍କର IG ଦୀପକ କୁମାର କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଏଠି ସାଧାରଣ ଗୋଟେ କ'ଣ ଘଟଣା ହେଇଛି ତାକୁ IG ଭଳିଆ ବାଡ଼େଇଛନ୍ତି, ଆପଣ ଚିନ୍ତା କରିବେନି ଏଭଳିଆ କୌଣସି ମଣିଷକୁ ମଣିଷ ବ୍ୟବହାର କରିବନି। ଗୋଟେ FIR ଦର୍ଜ କରାଗଲା, ଯେଉଁମାନେ ଗୋ ମାତାଙ୍କୁ ବଚେଇଥିଲେ ସେମାନଙ୍କ ନାଁରେ ମିଥ୍ୟା କେସ୍ରେ 395 କେସ୍ ଦେଇକି ଦୀର୍ଘ 3.5 ମାସ ପର୍ଯ୍ୟନ୍ତ ଆମକୁ ଜେଲରେ ଭରି ଦିଆଗଲା। କାହିଁକି ଗୋ ସୁରକ୍ଷାକାରୀଙ୍କୁ ଟାର୍ଗେଟ, କାହିଁକି ଗୋ ଚାଲାଣକାରୀଙ୍କୁ ଖସାଇ ଦେଉଛି ପୋଲିସ, କାହିଁକି ରାକେଟ ପାଖରେ ପହଞ୍ଚୁ ନାହିଁ ପୋଲିସ? ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରଖିବେ କି ଉତ୍ତର? ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ ସମ୍ବଲପୁରରୁ ମଳୟ ଭୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।